ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ଶିଖିବା ଯେ ନିଜର ଘରବାରି ପଟ୍ଟା କିପରି ଅନଲାଇନ୍ ମାଧ୍ୟମରେ କାଢ଼ିବା। କ'ଣ ଆପଣ ଜାଣିଛନ୍ତି କି, ଆପଣ ଯେଉଁ ଘରେ ରହୁଛନ୍ତି ସେଇ ଘରର ପ୍ଲଟ୍ ନମ୍ବର କେତେ କିମ୍ବା ସେଇ ପ୍ଲଟ୍ ନମ୍ବରଟି କାହା ନାଁରେ ଅଛି? ଶିଖିବା ଯେ କି ପ୍ଲଟ୍ ନମ୍ବର କିପରି ଜାଣିବା ଏବଂ ତାହାକୁ କିପରି ଡାଉନଲୋଡ଼ କରିବା, ତାହା ପୁଣି ମୋବାଇଲ ମାଧ୍ୟମରେ। ତାହେଲେ ଚାଲନ୍ତୁ, ଆଜି ଶିଖିବା ଯେ ନିଜର ଘରବାରି ପଟ୍ଟାକୁ କିପରି ଡାଉନଲୋଡ଼ କରିବା। ପ୍ରଥମେ ନିଜ ମୋବାଇଲରେ ଗୁଗୁଲ କ୍ରୋମ୍ ଓପେନ୍ କରିବା ଏବଂ ସର୍ଚ୍ଚ ବକ୍ସରେ ଭୂଲେଖ ଓଡ଼ିଶା ମାରିବା। ଭୂଲେଖ ଓଡ଼ିଶା, ୟାରି ଉପରେ କ୍ଲିକ୍ କରିବା। ଭୂଲେଖ ଓଡ଼ିଶା ଆସିଲା ପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଏଇ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଯାହାକି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ତାରି ଉପରେ କ୍ଲିକ୍ କରିବା, ଯାହାକି ଆମର ହେଉଛି ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା। ତାପରେ ସେକେଣ୍ଡରେ ଅଛି ଦେଖନ୍ତୁ ତହସିଲ। ଆପଣଙ୍କର ତହସିଲ କେଉଁଟା, ତହସିଲ ବି ସିଲେକ୍ଟ କରିବେ, ଯାହାକି ଆମର ହେଉଛି ବେଲଗୁଣ୍ଠା ତହସିଲ। ଆପଣ ଯେଉଁଟା ଦେବେ, ଆପଣ ସୋରଡ଼ା କି ବୁଗୁଡ଼ା କି ପୋଲସରା, ଯାହା, ଆମର ହେଉଛି ବେଲଗୁଣ୍ଠା। ବେଲଗୁଣ୍ଠା ଦେଲା ପରେ ଦେଖନ୍ତୁ, ତା ତଳକୁ ଅଛି ଭିଲେଜ୍, ସିଲେକ୍ଟ ଭିଲେଜ୍, ଯାହାକି ଆପଣଙ୍କର ଗାଁ ନାଁ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଗାଁ ଥିବ, ଡେବିରିପଲ୍ଲୀ, ସେ କାଳିଆଘୋଡ଼ା, ବୋରିଗୁମା କି ସେ ରାୟଗଡ଼ା, ଯାହା ଥିବ ଆପଣଙ୍କ ନାଁ, ଆପଣଙ୍କ ଗାଁ ନାଁଟା ଦେବେ। ହୋଇସାରିବା ପରେ ତାପରେ ଦେଖନ୍ତୁ, ଏଇଠି ଯେଉଁ ଅଛି, ଫାର୍ଷ୍ଟଟା ହେଉଛି ଖତିଆନ, ଯାହାକି ପ୍ଲଟ୍ର ଖତିଆନ ନମ୍ବର ଯଦି ମନେ ଅଛି, ତାହେଲେ ଏଠି ଖତିଆନ ନମ୍ବର ମାରିବେ। ନଚେତ୍ ଖତିଆନ ଯଦି ନ ଦେଖିବାକୁ ଚାହୁଁଛନ୍ତି, ସେକେଣ୍ଡଟା ହେଉଛି ପ୍ଲଟ୍। ପ୍ଲଟ୍ ନମ୍ବର କେତେ କି ଆପଣଙ୍କର ପ୍ଲଟ୍ଟା ଯଦି ସିଲେକ୍ଟ କରିବେ, ସିଲେକ୍ଟ ପ୍ଲଟ୍, ପ୍ଲଟ୍ କେତେ ନା ପ୍ଲଟ୍ ଆମର 5, 7, 10, ଯେକୌଣସି ଯାହା ପ୍ଲଟ୍ ନମ୍ବର ଥିବ, ପ୍ଲଟ୍ ନମ୍ବର ଦେଇ ମଧ୍ୟ ଚେକ୍ କରିପାରିବେ। ତାପରେ ତୃତୀୟଟି ହେଉଛି ଟେନାଣ୍ଟ, ମାନେ ଯଦି ଆପଣଙ୍କର ଖତିଆନ ନମ୍ବର ମନେ ନାହିଁ କିମ୍ବା ପ୍ଲଟ୍ ନମ୍ବର ମନେ ନାହିଁ, ତାହେଲେ ଆପଣ କ'ଣ କରିବେ? ସେଇ ମୁହୂର୍ତ୍ତରେ ଆପଣ ସେଇଟା ଯଦି ନାଁ ମାରିବେ ଯେ ଆପଣଙ୍କ ଜେଜେବାପା ନାଁ କ'ଣ କିମ୍ବା ଆପଣଙ୍କ ବାପା ନାଁ କ'ଣ, ନହେଲେ ଆପଣ ନିଜ ନାଁ, ଯାହା ନାଁରେ ପଟ୍ଟାଟା ଥିବ ତା ନାଁଟା ମାରିବେ। ଏଠାରେ ଆପଣଙ୍କର ବାପା କିମ୍ବା ଜେଜେବା କିମ୍ବା ମା ନାଁ ଯାହା ଥିବ, ସେଇଟା ମାରିବେ। ସିଲେକ୍ଟ ମାରି ଏଇ ଯେଉଁ ୟା ପରେ ଆର ଓ ଆର୍, ୟାରି ଉପରେ କ୍ଲିକ୍ କରିବା। ୟାରି ଉପରେ କ୍ଲିକ୍ କଲେ ଆପଣଙ୍କର ପଟ୍ଟାଟି ଡାଉନଲୋଡ଼ ହୋଇଯିବ। ବର୍ତ୍ତମାନ ଆପଣଙ୍କ ଘରବାରି ପଟ୍ଟା ସବୁ ଏଥିରେ ଦେଖାଇଦେବ। ତ ଏହିପରି ଭାବରେ ନିଜର ଘରବାରି ପଟ୍ଟା ଡାଉନଲୋଡ଼ କରି ଯେକୌଣସି କାମ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ।